ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ସୋମନାଥ। ଆଜି ଆମେ ଯାଉଛେ ଜଟଣୀରେ ଥିବା ଉପରବସ୍ତ୍ରର ଆରାଧ୍ୟ ଦେବତା କେଦାରେଶ୍ୱରଙ୍କ ପାଖକୁ। ଓଁ ତ୍ରୟମ୍ବକଂ ଯଜାମହି ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟମୂର୍ଖିୟମାମୃତାତ୍। ଲୋକକଥା ଅଛି ଯେ ପ୍ରଭୁ କେଦାରେଶ୍ୱରଙ୍କ ପାଖକୁ ଯିଏ ଆସିଛି କେବେ ଖାଲି ହାତରେ ଫେରିନି। ପ୍ରଭୁ ତାର ସବୁ ମନସ୍କାମନା ପୂରା କରିଛନ୍ତି। ସେଇ ଯେଉଁ ବାରପୁଲି ଆଜ୍ଞା ରହିଛି ଏଠି ଆମ ଠାକୁରଙ୍କର ମହିମା ଏମିତି ଏଠି ବାରପୁଲିଯାକୁ ଭୋଗ ଖାଆନ୍ତି ସେତେବେଳେ ଗଙ୍ଗପଡ଼ା ପିତାପଲ୍ଲି ସଣ୍ଡପୁର ଆପଣଙ୍କର ବଡ଼ନୁଆଗାଁ ବାଛେରା କୁମାରକାତିଆ କୁଦୁପୁର ବଡ଼ତୋଟା ବେଲପଡ଼ା ପଦନପୁର ଭୀମପୁର ଉପରବସ୍ତ ଏ ବାରଟା ଗାଁକୁ ନେଇକରି ବାରପୁଲି ଏ ବାରପୁଲି ସେତେବେଳେ ଠାକୁର ଆମର ଭୋଗ ଖାଆନ୍ତି। ଏ ପରମ୍ପରା ରହିଆସିଛି ଏ ଦୀର୍ଘ ଦିନର ହିସାବ। ଗୋଟେ ଐତିହାସିକ ଜାଗା ଏଇଥିପାଇଁ ମହାଦେବଙ୍କ ମନ୍ଦିର ଭିତରେ ଚଣ୍ଡୀ ଠାକୁରାଣୀ ନଥିଲେ, ଏଠି ଚଣ୍ଡୀ ଠାକୁରାଣୀ ମଧ୍ୟ ଅଛନ୍ତି, ପୂଜା ପାଆନ୍ତି ମା। ମହାଦେବଙ୍କ ମନ୍ଦିର ଭିତରେ ଚଣ୍ଡୀ ଠାକୁରାଣୀ ଅଛନ୍ତି। ଅତୀତରେ ଗଜପତି ମହାରାଜା ଯେତେବେଳେ ବଡ଼ ଖୋର୍ଦ୍ଧା ରହୁଥିଲେ, ଆମର ଗୋଟେ ରହିଛି ପରମ୍ପରା ରହିଛି ଏବଂ ନୀତିନିୟମ ଅନୁସାରେ ସେତେବେଳେ ସେ ଏଇଠିକି ଆସନ୍ତି ତନ୍ତ୍ର ପୂଜା ନିମିତ୍ତ। ବରୁଣେଇ କରୁଣେଇ ଠାକୁରାଣୀଙ୍କ ପାଖରୁ ସେ ଏଠିକି ଆସିବେ, କାରଣ ମହାଦେବଙ୍କ ମନ୍ଦିରରେ ଯେହେତୁ କେଉଁଠି ଠାକୁରାଣୀ ନାହାନ୍ତି, ଚଣ୍ଡୀ ଠାକୁରାଣୀ ସେଇଠିକି ଆସନ୍ତି ସେତେବେଳର ଗଜପତି। ଏଣ୍ଡୁଳି ପିଠା ଏଠି ଭୋଗ ହୁଏ, ପ୍ରଥମ ଭୋଗ ହେଉଛି ଏଣ୍ଡୁଳି ପିଠା, ମଧ୍ୟାହ୍ନ ଭୋଜନ ହେଉଛି ଅରୁଆ ଡାଲମା ଖେଚେଡ଼ି। ଏଠି ଆଜ୍ଞା ଗୁହାରିଆ ପଡ଼ନ୍ତି, ଲୋକଙ୍କର ଯେକୌଣସି ରୋଗ ହଉ, ଲେପର୍ସି ରୋଗ ସେତେବେଳେ ଆଜ୍ଞା ମେଡ଼ିସିନ ଯେତେବେଳେ ବାହାରି ନଥିଲା, ଲେପର୍ସି ମାନେ ଆସିବେ ଏ ମାଆ ପାର୍ବତୀଙ୍କ ପାଖରେ ଗୁହାରିଆ ପଡ଼ିବେ। ଗୁହାରିଆ ପଡ଼ିଗଲା ପରେ ନିଶ୍ଚିତ ଯେତେ ବଡ଼ ରୋଗ ହୋଇଥାଉ ନା କାହିଁକି, 21 ଦିନ କେହି କେବେ ଯାଇନି, 7 ଦିନ 14 ଦିନ ଭିତରେ ବରପ୍ରାପ୍ତ ଏଠି ହୁଏ, ସେ ଆରୋଗ୍ୟ ଲାଭ କରନ୍ତି। ଇଏ ରହିଛି ଏ ଠାକୁରଙ୍କର ବିଶେଷତ୍ଵ। ସେ ଯେତେବେଳେ ଯାହା ଚାହିଛି ମାନସିକ କରିଛି ପ୍ରଭୁଙ୍କର ଆଶୀର୍ବାଦରୁ ସେ ସୁଫଳ ପାଇଛି, ଚାଲିଛି ଏମିତି ଠାକୁରଙ୍କର ଆଶୀର୍ବାଦରୁ ଆଜ୍ଞା, ଯେଉଁଥିପାଇଁ ଆମ ଗାଁ ମଧ୍ୟ ଶାନ୍ତିରେ ଅଛି। ଏଇ ହେଉଛି ଠାକୁରଙ୍କର ବିଶେଷତ୍ଵ। ବାର୍ଷିକ ଉତ୍ସବ ଆମର କାର୍ତ୍ତିକ ପୂର୍ଣ୍ଣମୀ କି ସେତେବେଳେ ଆଜ୍ଞା ଅତୀତ ଯେତେବେଳେ ହେଉଥିଲା, ଏ ବାରପଲ୍ଲୀର 12 ପଞ୍ଜା ଆସନ୍ତି ସଂକୀର୍ତ୍ତନ ମଣ୍ଡଳୀ, ଏ ଚାରିପଟ ଯାକ ବସିକି ସଂକୀର୍ତ୍ତନ ହୁଏ, କିନ୍ତୁ ଏବେ ତାହା ହେଇପାରୁନି, 5-6 ମଣ୍ଡଳ ସଂକୀର୍ତ୍ତନ ଆସୁଛନ୍ତି, ଚାଲିଛି ଏଇଭଳି ଅବସ୍ଥାରେ। ସେଇଟା ହେଉଛି ଗୋଟେ ବଡ଼ ଆମର ପର୍ବ, ଗ୍ରାମବାସୀଙ୍କ ତରଫରୁ ଚାନ୍ଦାଫାନ୍ଦା ହୁଏ, ଗ୍ରାମବାସୀ ଏଣ୍ଟାର ଗାଁ ପିଲା ଛୁଆ ଅଗରା ଆମର ଏଇ 4ଟା ଯାକ ୱାର୍ଡ଼ର ସମସ୍ତେ ଆସିବେ ଏଠି ପ୍ରସାଦ ସେବନ କରିବା ପାଇଁ। ସେଇଟା ଆମର ଅନୁକୂଳ ହୁଏ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ, ଏବଂ ତାର ଉଦ୍ଯାପନୀ ଉତ୍ସବ ହେଉଛି ଛାଡ଼ଖାଇ ଦିନ। ଛାଡ଼ଖାଇ ଦିନ ଗୋଟେ ବିରାଟ ବଡ଼ ପର୍ବ ଭଳି ଏଠି କାମ ହୁଏ, ହଜାର ହଜାର ଲୋକ ବାହାରୁ ମଧ୍ୟ ବହୁତ ଲୋକ ନିମନ୍ତ୍ରଣ ହୋଇକି ଆସନ୍ତି ଏଠି ସଂକୀର୍ତ୍ତନ ଦେଖିବା ପାଇଁ। ଗାଁ ବୁଲିବେ ଦେଖିବେ ଗୋଟେ ଗୋଟେ ଗାଁରେ 3ଟା ମହାଦେବ, ମାନେ ଭେଟ ପାଇବା କଷ୍ଟକର ମନ୍ଦିର। ଏଠି ଯେମିତି କେଦାରେଶ୍ୱରଙ୍କର ଅଛନ୍ତି, ସେଠି କେଦାରେଶ୍ୱର ହେଉଛନ୍ତି ବାରପୁଲିର ଇଷ୍ଟ ଦେବତା, ସେଠି ଅଛନ୍ତି ଘରୋଇ ଠାକୁର ଏବଂ ସମୁଦାୟ ସତ୍ୟ ଏବଂ ସିଦ୍ଧ ସତ୍ୟ 2ଜଣ ଠାକୁର ମହାଦେବଙ୍କ ମନ୍ଦିର ଅଛି। ଇଏ ହେଉଛି ଆମ ଗାଁରେ ଆମର ସୌଭାଗ୍ୟ, 3ଟା ମହାଦେବଙ୍କୁ ଆମେ ଦର୍ଶନ କରୁଛୁ, 3 ଜାଗାରେ 3ଟା ଠାକୁର ଅଛନ୍ତି ଏଠି ମହାଦେବଙ୍କ ମନ୍ଦିର।
ପ୍ରତ୍ୟେକ ଗାଁରେ ସାହିରେ ତ ଗ୍ରାମ ଦେବତୀ ଅଛନ୍ତି, କିନ୍ତୁ ବିଶେଷତ୍ୱ ହେଉଛି ଗୋଟିଏ ଗାଁରେ ତିନିଟା ମହାଦେବଙ୍କ ମନ୍ଦିର ଦେଖିବା ବିରଳ, ସେଇଟା ହେଉଛି ଏଠି। ମହାଦେବ ଯେତେବେଳେ ଫାଟିଗଲେ ମୁକ୍ତିମଣ୍ଡପ ପଣ୍ଡିତ ମଧ୍ୟ ଏଠିକି ଆସିଥିଲେ, ସେ କହିଲେ ନାଇଁ ଖଟା ଫାଟି ଯାଇଥିବା ଜାଗାରେ ତମେ ଏସବୁ ବାହାର କରିଦିଅ, ନବଗ୍ରହ ନୂତନ ନବଗ୍ରହ ପ୍ରତିଷ୍ଠା କର। ବିଗତ 10 ବର୍ଷ ଧରି ମୁକ୍ତିମଣ୍ଡପ ପଣ୍ଡିତ ମଧ୍ୟ ଏଠିକି ଆସିଥିଲେ, ବିଗତ 10 ବର୍ଷ ଧରି ଏଠି ଯଜ୍ଞ ମହୋତ୍ସବ ଚାଲିଛି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ, ଅମାବାସ୍ୟା ପୂର୍ବ ଦିନ ଚତୁର୍ଥୀରେ, ଚତୁର୍ଦ୍ଦଶୀ ଦିନ ଠାକୁର ଆମର ଏଠି ଆରମ୍ଭ ହୁଏ ଏବଂ ପୂର୍ଣ୍ଣାଙ୍ଗ ହୁଏ ଅମାବାସ୍ୟା ବାସୀ। आपंकु जदि आम भिडियोटी पसंद आसला दयाकरी लाइक शेयर और सब्सक्राइब करूँ। धन्यवाद।